କାର୍ଯ୍ୟକ୍ରମ ପାଇଁ ଶ୍ୱାସରୁଦ୍ଧ ରହିଛି ଏବଂ ଯେଉଁ ବିଚାର ଯେଉଁ କାର୍ଯ୍ୟକ୍ରମ ନେଇ ବିଜୁ ଜନତା ଦଳ ଗଠନ ହୋଇଥିଲା ସେଥିରୁ ଆମେ ଅନେକ ଦୂରେଇ ଯାଉଛୁ। ଏ କଥା ମୁଁ ଅନ୍ୟ ସମୟରେ ମଧ୍ୟ କହିଛି। ଯେଉଁମାନେ କହୁଛନ୍ତି ଅଣନିଶ୍ୱାସ ହେଇ ବିଜେପି ପଳାଇ ଯାଆନ୍ତୁ, ସେ ମୋତେ ଦୟାକରି ପରାମର୍ଶ ନ ଦିଅନ୍ତୁ, ସେ ନିଶ୍ୱାସର ସହିତ ରୁହନ୍ତୁ। ବିଜୁ ଜନତା ଦଳ ଗଠନ ବେଳେ ମୁଁ ଜାଣେ ନା ତାଙ୍କର ଭୂମିକା କ'ଣ ଥିଲା। 2000 ମସିହାରେ ଯେତେବେଳେ ଦଳ ଗଠନ ହେଲା ସେତେବେଳେ ମୁଁ ମଧ୍ୟ ଜଣେ ସଂସ୍ଥାପକ ଭାବରେ ଫାଉଣ୍ଡର ଭାବରେ ଥିଲି। କେଉଁ ପରିସ୍ଥିତିରେ ପ୍ରତିକୂଳ ପରିସ୍ଥିତିରେ ଦଳ ଗଠନ ହେଲା, ଆଞ୍ଚଳିକ ଦଳ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କ ସମର୍ଥନ ପାଇଲୁ। ଇଏ କଥାକୁ ଅଣଦେଖା କରି ଯେଉଁମାନେ ତାତ୍କାଳିକ ରାଜନୀତିରେ ଆମକୁ କୌଣସି କଥା କହିବା ପାଇଁ ଚାହୁଁଛନ୍ତି, ପରାମର୍ଶ ଦେଉଛନ୍ତି, ଦୟାକରି ସେ ପରାମର୍ଶ ମୋତେ ନ ଦେଇ ଦଳ ଭିତରେ ପରାମର୍ଶ ଦିଅନ୍ତୁ। ଆଶା କରିବା ଭଲ ଦିନ ସେ ଦେଖିବେ। ନା ଟିକେ ପୁତୁରା କିଏ ତାକୁ ଯେତେବେଳେ ଗୋଟେ ଦାୟିତ୍ୱବାନ ବ୍ୟକ୍ତି କେଉଁ ପୁତୁରା ମୋର ଗଲା ମୁଁ ଟିକେ ଜାଣିବା ଦରକାର। ଏଇ ପୁତୁରାଟି ମୋଠୁ ଚାଲିଯାଇଛି। ମୋର ତ ଗୋଟିଏ ପୁଅ ପୁତୁରା, ମୋର 2 ଜଣ ଅଛନ୍ତି କଟକରେ, ମୋ ଭାଇଙ୍କ ପୁଅ ଅଛନ୍ତି, ଆଉ ସିଏ କାହାକୁ ପୁତୁରା ଭାବରେ ଚିହ୍ନଟ କଲେ ମୁଁ ଜାଣିନି। ଶୁଣନ୍ତୁ, ଯୋଗାଯୋଗ ଯେତେବେଳେ ରାଜନୈତିକ ବ୍ୟକ୍ତି ଭାବରେ କିଛି ଦିନ ଧରି, ଆଜି ନୁହେଁ, ଯେତେବେଳେ ମୁଁ ସକ୍ରିୟ ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ନାହିଁ, ନୂଆ ସଦସ୍ୟତା ଗ୍ରହଣ କରିନାହିଁ, ସେତେବେଳେ ମୁଁ ଏକ ପ୍ରକାର ସ୍ୱାଧୀନ ହେଇଛି, ମୁଁ ଦଳୀୟ ବ୍ୟବସ୍ଥାରୁ ମୁକ୍ତ ହୋଇକରି ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପି କୁହନ୍ତୁ, ଅନ୍ୟ ଦଳ କୁହନ୍ତୁ, ସେମାନେ ମଧ୍ୟ ଯୋଗାଯୋଗ କରିଛନ୍ତି, କିନ୍ତୁ ମୁଁ ଯୋଗାଯୋଗ ଯେଉଁ କଥା ଅନ୍ୟମାନେ କରିଛନ୍ତି, ବର୍ତ୍ତମାନ ପାଇଁ ମୁଁ କୌଣସି ନିଷ୍ପତ୍ତି ନେଇନାହିଁ। ଯେତେବେଳେ ନିଷ୍ପତ୍ତି ନେବି ସେତେବେଳେ ଆମ ଶୁଭେଚ୍ଛୁ ଏବଂ ସମର୍ଥକ ବହୁ ବନ୍ଧୁଙ୍କ ସାଙ୍ଗରେ ମୁଁ ପରାମର୍ଶ କରି ନିଷ୍ପତ୍ତି ନେବି। ବର୍ତ୍ତମାନ ପାଇଁ ନିଜକୁ ଦୂରେଇ ରଖିଛି କାର୍ଯ୍ୟକ୍ରମରେ। ଓକେ।